ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଶନିଙ୍କ ପ୍ରଭାବ ଓ ଅନ୍ୟ ଗ୍ରହମାନଙ୍କ ଚଳନ ଅନୁସାରେ ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ର ଓ ବ୍ୟବସାୟ। ଏହି ମାସରେ ଆପଣଙ୍କୁ ନିଜ କାମରେ ଅଧିକ ଶୃଙ୍ଖଳିତ ହେବାକୁ ପଡ଼ିବ। ବ୍ୟବସାୟରେ ନୂତନ ଚୁକ୍ତି ହେବାର ସମ୍ଭାବନା ଅଛି, କିନ୍ତୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଯେଉଁମାନେ ସୃଜନଶୀଳ କାର୍ଯ୍ୟ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ହେବ। ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିପାରେ। ଯଦି କୌଣସି ସରକାରୀ ଯୋଜନା ବା ପେନ୍ସନ୍ ସମ୍ବନ୍ଧୀୟ କାମ ବାକି ଅଛି, ତେବେ ଏହି ମାସରେ ତାହା ପୂରଣ ହେବାର ସୁଯୋଗ ରହିଛି। ନୂତନ ସମ୍ପତ୍ତି କିଣିବା ପାଇଁ ଯୋଜନା କରିପାରନ୍ତି। ପାରିବାରିକ ଓ ପ୍ରେମ ଜୀବନ। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳୁଛି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ, କିନ୍ତୁ କିଛି ପୁରୁଣା କଥାକୁ ନେଇ ମନମାଳିନ୍ୟ ହୋଇପାରେ। ତେଣୁ ଶାନ୍ତ ରହିବା ଭଲ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ସାମାନ୍ୟ ରହିବ। ଆଣ୍ଠୁଗଣ୍ଠି ବ୍ୟଥା କିମ୍ବା ପେଟଜନିତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଯୋଗ ଓ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବିଶେଷ ପରାମର୍ଶ। ଶୁଭ ରଙ୍ଗ ନୀଳ ଓ କଳା। ଶୁଭ ବାର ଶନିବାର। ପ୍ରତିକାର। ପ୍ରତି ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶନି ମନ୍ଦିରରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ବାଧାବିଘ୍ନ ଦୂର ହେବ। ମୋଟ ଉପରେ ଦେଖିବାକୁ ଗଲେ, ପରିଶ୍ରମର ସଠିକ୍ ଫଳ ପାଇବା ପାଇଁ ଏହି ମାସଟି ଉତ୍ତମ ଅଟେ। ଅଧିକ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।